ଏଇଟା ଗୀତାଞ୍ଜଳି କମ୍ୟୁନିକେସନ? ଆଜ୍ଞା ଗୀତାଞ୍ଜଳି କମ୍ୟୁନିକେସନ। ସ୍ୱାଧୀନ ଭାଇ ଦୋକାନ? ଆଜ୍ଞା ଶୁଣିବାକୁ ପାଇଥିଲି କଣ ଏକ୍ସଚେଞ୍ଜ ଅଫର ଚାଲିଛି? ହଁ ଆମର ଗୀତାଞ୍ଜଳି କମ୍ୟୁନିକେସନ ଅଫର ଚାଲିଛି। ଏଟା ଯୋଉ ଆପଣଙ୍କର 2,000 ଟଙ୍କା ହେଇଯିବ ଆଉ। ଭାଇ ସେ ଗୋଟାଏ ହବ ନା ଆଉ ହବ? ହଁ ଆଉ ବି ହେଇପାରିବ। ଏଇଟା ଦେଖିଲ, ଏଇଟା କେତେ ଆସିବ? ଏଇଟା ଗୋଟେ ଆପଣଙ୍କର ଏଇଟା ବି 2,000 ଟଙ୍କା ହେଇଯିବ। 4,000 ଗୋଟେ ମୋବାଇଲ ତ 4,000 ଡିସକାଉଣ୍ଟ ହେଇଛି। 4,000 ଟଙ୍କା ହେଇଯିବ। ଏଇ ଦିଟା ହେଇପାରିବ ନା ଆଉ ବି ହେଇପାରିବ? ଆଉ ବି ହେଇପାରିବ ଆପଣଙ୍କ ହେଇପାରିବ। ତାହେଲେ ଏଇଟା ଗୋଟେ ଦେଖିଲ। ସେଇଟା ଗୋଟେ ଆପଣ କେତେ ଟଙ୍କା ଏକାଥରେ ଦେଇଦଉନାହାନ୍ତି, ଏକାଥରେ ପ୍ରାଇସ୍ କରିଦେବେ। ତ ଠିକ ଅଛି ଆଜ୍ଞା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ରିଏଲମି ର। ଆଜ୍ଞା ଆଉ ଏଇ ଦେଖନ୍ତୁ ଇଏ ବି ରିଏଲମି ର। ଆପଣ ଚୋରି କରି ନେଇଯାଇଛନ୍ତି କି? ନା ନା ଭାଇ ଚୋରି କରୁନାହିଁ, ଆମ ଘରୁ ଆଣିଛି। ବସ୍ ଆମ ଘରେ ଏକୁଟିଆ ମୁଁ ଗୋଟାଏ ମୋବାଇଲ ନେବି, ପୁରୁଣା ମୋବାଇଲ ନେବି, ଗୋଟାଏ ନୂଆ ମୋବାଇଲ ନେବି, ଏକୁଟିଆ ମୋବାଇଲ। ଘରେ କିଛି କହିବେନି କି? ନା ଭାଇ ଘରେ କେହି କିଛି କହିବେନି। ଠିକ ଅଛି ଠିକ ଅଛି। ଆଇଫୋନ ଆପଣ ଆଇଫୋନ ନେବେ? ଆଜ୍ଞା ଠିକ ଅଛି। ଭାଇ 5ଟା ମୋବାଇଲ ମୋର କେତେ ହେଲା ଡିସକାଉଣ୍ଟ? 5ଟା ମୋବାଇଲ ଆପଣଙ୍କର ହେଇଯାଉଛି 20,000 ଟଙ୍କା ହେଇଯିବ। 20,000 ହେଇଯାଉଛି? ଆଜ୍ଞା। ଗୋଟେ ଫୋନରେ ମୁଁ 20,000 ପାଇବି? ଆଜ୍ଞା 20,000 ଟଙ୍କା ହେଇଯିବ। ଆଇଫୋନ ନେବି? ହଁ ଆଇଫୋନ ବି ହେଇପାରିବ ଆପଣଙ୍କର। ଆପଣ ଯଦି ହେଇଯାଉଛି ଆପଣ ଆଉ ଯୋଉ ରେଷ୍ଟ ପଇସା ଆପଣ କ୍ୟାଶ ନେବେ ନା ଫାଇନାନ୍ସ ନେବେ? ଫାଇନାନ୍ସ କରିଦେବି। ଫାଇନାନ୍ସ କରିବେ? ଆଚ୍ଛା ଠିକ ଅଛି, ଆପଣ ଫାଇନାନ୍ସ କରିଦେବେ। ଠିକ ଅଛି। ଆଉ ଆପଣ ନିଅନ୍ତୁ ଆପଣ ଫୋନ। ଠିକ ଅଛି ହେଇଗଲା ତ? ଆଜ୍ଞା ଆପଣ ଫାଇନାନ୍ସ ହେଇଗଲା। ଗିଫ୍ଟ ଆପଣଙ୍କ ପାଇଁ ଅଛି, ନିଅନ୍ତୁ। ଆପଣଙ୍କ ଗିଫ୍ଟ ଅଛି 10ଟା ହେଇଛି। ଠିକ ଅଛି ଭାଇ ଏତେ ଗିଫ୍ଟ? ଆଜ୍ଞା ଧନ୍ୟବାଦ ଭାଇ। ସେଇଥିରେ ଆମର କ୍ୟାମେରା ଲାଇକ୍ ସବସ୍କ୍ରାଇବ କରିଦେବେ କହିଦିଅନ୍ତୁ। ଥ୍ୟାଙ୍କ ୟୁ।